ପିଲାମାନେ ପୂର୍ବ ପାଠରେ ଆମେ 1 ରୁ 19 ପର୍ଯ୍ୟନ୍ତ ସଂଖ୍ୟାର କ୍ରମ ପଢ଼ିବା ଓ ଦେଖିବା ଶିଖିଥିଲେ। ଆଜି ଆମେ ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ବିଷୟରେ ଜାଣିବା। ପିଲାମାନେ ତୁମେ ଚିତ୍ରକୁ ଭଲ କରି ଦେଖ। ଚିତ୍ରର ଆଗରେ ଅଛି ହାତୀ, ମଝିରେ ଅଛି ଭାଲୁ, ପଛରେ ଅଛି ବାଘ। ପିଲାମାନେ ଉଦାହରଣ ଠିକ୍ ଦେଖ। ଗୋଟିଏ ସଂଖ୍ୟା ହେଲା 5। 5ର ପୂର୍ବରେ ଅଛି 4 ଆଉ ପରରେ ଅଛି 6। ତେବେ 5ର ପୂର୍ବବର୍ତ୍ତୀ ସଂଖ୍ୟା ହେଲା 4 ଏବଂ 5ର ପରବର୍ତ୍ତୀ ସଂଖ୍ୟା ହେଲା 6। ଉଦାହରଣକୁ ଦେଖ ଏବଂ କାର୍ଯ୍ୟଫଳକୁ ନିର୍ଦ୍ଦେଶ ଅନୁସାରେ ପୂରଣ କର।